यूट्यूब चैनल ऑडियो टू चंदू को सांग मन आज तो है दशहरा। चलतु देखा आम ग्राम केमती कौन दशहरा पालन कर चलतु देखा।
କ୍ୟାମେରା କାଚଟା ଟିକେ ଭାଙ୍ଗି ଯାଇଥିବ, ତ ମୁଁ ଜାଣିନଥିଲି ତ ଭିଡ଼ିଓ କରିଦେଇଛି। ତ ଅଲଗା ଭିଡ଼ିଓ କିଛି କରିନଥିଲି, ତ ଟିକେ ଆଡ଼ଜଷ୍ଟ କରିଦେବେ। ନହେଲେ ଭିଡ଼ିଓଟି ଭଲ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ।